गुड इवनिंग डियर फ्रेंड्स, वंस अगेन यू आर वेलकम टू महानदी टाइम मीडिया प्रोडक्शंस टाइम टेलीविजन। टुडे वी आर गोइंग टू स्टार्ट ए न्यू प्रोग्राम्स, द एक्सपीरियंस ऑफ सीनियर सिटीजन ऑफ अवर सोसाइटी। दे आर एलवेज रेस्पेक्टेबल फॉर अस एंड दे आर रियली एक्सपीरियंस इन ऑल सेंस। सो लेट टुडे वी टॉक with our one of senior citizen of Sambalpur. She is my own mother. Her name is Komadini Chadengi. So let me ask something about the deed and time past, what was here. अच्छा, आपको स्वागत महानदी टाइम्स को। नमस्कार, आपंकर केते वर्ष हला माता कौन केते वर्ष 80 वर्ष हला 80 वर्ष आपण आज गोटे सीनियर सिटीजन हो गले न सीनियर सिटीजन सोले 80 वर्ष रे भी आपंकर किसी मन अच्छे आपंकर अतीत रो किसी कथा जेंटा के आज हम डिस्कशन करमा आ डिस्कशन रे आपंकर पछरामा। अच्छा, आपण कहूं आपणकर जदि 80 वर्ष गले 1940 44 45 आपणकर 4-5 वर्ष 7 वर्ष होतवा, तो आपणकर कण मने अछे जते बले भारत स्वाधीन हला से समय किछि कथा मने अछे कि भारत स्वाधीनता परवर्ती कथा किछि मने अछे? तेका मने अछे। अच्छा, भारत तो स्वाधीन हिसाला भारत स्वाधीन हला टाइम रे कण हिचला कहि परबे केनता हला इन इन परिवेश कण छला लोक केनता सेलिब्रेट करले लोक बहुत बढ़िया थी। ଭାରତ ଯେତେବେଳେ ସ୍ୱାଧୀନ ହେଲା ସେତେବେଳେ କ'ଣ ହେଲା ଲୋକ କିଛି କିଛି ଉତ୍ସବ ମନାଲେ କିଛି କ'ଣ କଲେ? ଭାରତ ଯେତେବେଳେ ସ୍ୱାଧୀନ ହେଲା ସେତିକି ବେଳେ ତ ମିନାଇ ଯାଇଥାଏ। ଆଚ୍ଛା, ତାପରେ କିନ୍ତୁ ତାର ଆଉ ମହାତ୍ମା ଗାନ୍ଧୀ ଯେତେବେଳେ ମଲେ ହଁ ସେତିକି ବେଳେ ମୁଇଁ ମହାତ୍ମା ଗାନ୍ଧୀର ସେତିକି ବେଳେ ମୋତେ 5-6 ବର୍ଷ ହେଉଥିଲା। ଆଚ୍ଛା, ଆମେ ସେତିକି ବେଳେ ମହାତ୍ମା ଗାନ୍ଧୀ କ'ଣ ହେଇଥିଲା ସେ ସମୟରେ କ'ଣ ହେଇଥିଲା ବାହାର କଲେ ଯେ ଦେଖି ସମ୍ବଲପୁରରେ ଜୁଲୁସ ହେଇଥିଲା। ଆଚ୍ଛା, ତ ଜୁଲୁସ ଦେଖିଲେ ତାପରେ କାଣା ହଉଥିଲା ସମ୍ବଲପୁରରେ କେନ୍ତା ତାନେ କାଣା ହେଲା ସମ୍ବଲପୁରରେ କାଣା ନିର୍ମାଣ ହଉଥିଲା କିଛି ହେଲା କାଣା ବନଲା କେ ସମ୍ବଲପୁରରେ ସେତେବେଳେ? ତାପରେ ତାର 2-3 ବର୍ଷ ପରେ ହୀରାକୁଦ ଡ୍ୟାମ୍ ବନିଲା। ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ପରେ କିଛି ବର୍ଷ ପରେ 2-3 ବର୍ଷ ହଉ କି କିଛି ବର୍ଷ ହଉ ତାପରେ ହୀରାକୁଦ ଡ୍ୟାମ୍ ନିର୍ମାଣ ହେଲା। ହୀରାକୁଦ ଡ୍ୟାମ୍ ନିର୍ମାଣ ହେଲା ବୋଲେ କାଣା ସେତିକି ବେଳେ ନେହେରୁ ପ୍ରଧାନମନ୍ତ୍ରୀ ହେଲେ ଆଉ ସେ ଜିନେସ ଯେନ୍ ଥିଲା ଜିନେସ ତାର ମାନେ କି ଆମର ଯେନ୍ ଭାରତ ଆଉ ପାକିସ୍ତାନ ଯେନ୍ କଲା କି ଜିନ୍ହା ସେ ତାର ମାନେ ଭାଗ କଲା। ତ ହୀରାକୁଦ ବନ୍ଧ ନିର୍ମାଣର ଏଇଟା ହେଲା, ତ ବିରୋଧ ହେଲା ସମ୍ବଲପୁରରେ ବିରୋଧ ହେଲା କିଛି ବିରୋଧ ହଉଥିଲା ସେତେବେଳେ କିଏ ବିରୋଧ ମୁଖିଆ ହେଇଥିଲା ସେତିକି ବେଳେ? ହେଉଛି ସୈନ୍ଦ୍ରୀ ନାୟକ। ସୌରେନ୍ଦ୍ର ନାୟକ, ସୌରେନ୍ଦ୍ର ନାୟକ ତାମାନେ ବିରୋଧର ମୁଖିଆ ହେଇଥିଲେ, ତ ଲୋକମାନେ ସେ ବିରୋଧରେ ସାମିଲ ହଉଥିଲେ। କାଣା ଥିଲା କାଣା ସ୍ଲୋଗାନ ଫ୍ଲୋଗାନ ଦଉଥିଲେ କିଛି ମନେ ଅଛେ? କାଣା ସ୍ଲୋଗାନ ଦଉଥିଲେ କହିପାରିବେ? କାଣା କିଲ ଦଉଥିଲେ କହିପାରିବେ? କିଛି କାଣା କହୁଥିଲେ କହୁନ ତ? ସବ ସହେ ମା ମା ବୋଲି ଆସରେ ଭାଇ ଜିମା ସମେ ସମସ୍ତେ ହୀରାକୁଦ କେ ଚାଲ ଚାଲ ରେ ଚାଲ ଚାଲ ହୀରାକୁଦ କେ ଚାଲ ସରକାର ଯେନ୍ ବନ୍ଧ ବାନ୍ଧିଛେ ବନ୍ଧ କର୍ମା ଚାଲ। ଏଇଟା ତାନେ ଇ ଟାଇପ୍ର ଗୀତ ଗାଇକରି ସେ ସମୟରେ ଆମର ଯେ ନେତ୍ରୀ ସୌରେନ୍ଦ୍ର ନାୟକ ତାଙ୍କର ସାଙ୍ଗେ ଲୋକ ସାମିଲ ହେଇକରି ତାନେ ବିରୋଧରେ ସାମିଲ ହେଇଥିଲେ ନିକେ? ଆଚ୍ଛା, ଆପଣ କ'ଣ ସେ ସମୟରେ ଏଇ ସମ୍ବଲପୁର ସହର ଆଜି ଯେନ୍ତା ଦେଖାଯାଉଛି ଆପଣ ତ ଦେଖିଥିବେ ୟା ତ ନାଇଁ ବାହାରୁଥିବେ ଘରୁ, କିନ୍ତୁ ଯେତେବେଳେ ଆପଣ ବାହାରିଛନ୍ତି ଭିତରେ କେନ୍ତା ଥିଲା ସମ୍ବଲପୁର ସହରଟା କେନ୍ତା ଥିଲା ତାମାନେ? ଏଇ ଯେନ୍ ଆମର ପଟ୍ଟନାୟକ ପଡ଼ାର ଏଇ ରାସ୍ତାଟା ଯେନ୍ତା ଇହାଦେ ଅଛି ରାସ୍ତାଟା ଖାଲି ଥିଲା। ଆଚ୍ଛା, ଏଇ ରାସ୍ତା ଖାଲି ଥିଲା ଯେନ୍ତା ନଲିଆ ନାଲା ଯେନ୍ ଅଛେ ନଲିଆ ନାଲାର ସେ ପାଖଟା ପୁରା ଖାଲି ଥିଲା। ଆଚ୍ଛା, ଯେନ୍ ବନ୍ଧାଡ଼ି ଯେନ୍ ଅଛେ ବନ୍ଧାଡ଼ିରେ କେନ୍ତା କେନ୍ତା ଥିଲା ବନ୍ଧାଡ଼ି କେତେ କେତେ ଗଛ ଥିଲା? ଆଚ୍ଛା, ଆଉ ଯେନ୍ ବୋଟିଂ କ୍ଲବ୍ଟା ହେଇଛେ ଏଇଟା ହେଲା କାରଣ ଲୋକ ପାଣି ପିଉଥିଲେ ହେ ବନ୍ଧର? ଆଚ୍ଛା, ହେ ବନ୍ଧ ପାଣି ପିଉଥିଲେ ସେଟା କି ସଫା ପାଣି ଥିଲା? ଆଚ୍ଛା, ତ ସେଟା କାଣା କେମିତି ସଫା ରହିପାରୁଥିଲା ଲୋକ ତ ମଇଳା କରିଦେଉଥିବେ ଆଉ
ନାଇଁ ନାଇଁ ହେଟା ତ ଲୋକ ମଇଳା କରିଦେଉଥିବେ ନା କେନ୍ତି ସଫା ହେଉଥିଲା କି ଥିଲା ଜଗୁଥିଲା ରାମସାଗର ବନ୍ଦ ବୋଲିକରି ଥିଲା ରାମ ଆଉ ସାଗର ନାଇଁ ନାଇଁ ହେଟା ତ ବନାବାର କଥା କହିଲେ ରାମସାଗର କଥା ସଫା କେନ୍ତା ରହୁଥିଲା ସେଟା କହୁନ ରାମ ସାଗର ଯୋଡ଼େ ଭାଇ ଥିଲେ ବୁଝିଲୁ ବୋଇଲେ ରାମସାଗର ବନ୍ଦ ହେଟା ହଁ ଠିକ ଅଛି ସଫା କେନ୍ତା ରହୁଥିଲା ଲୋକ ତ ମଇଳା କରିଦେଉଥିବେ ନା ଯାଇକିରି ତ ସଫା କେନ୍ତା ଆଉ ତ ଫେର ଚପରାସି ଜଗିଥିଲା ଆଚ୍ଛା ଆଚ୍ଛା ବୋଲେ କେନ୍ତା ହୁଏ କି ତାନେ ଚପରାସି ଏଇ ଗୋଡ଼ ଟିକେ ବି ଧୋଇ ନାଇଁ ପାରୁ ଆଚ୍ଛା ସେ ଦୌଡ଼େ ତ ଦୌଡ଼ୁଥିଲା କାଏଁ ଚପରାସି ମାନେ ଜଗନ୍ ପରେ ଆଚ୍ଛା ଆଚ୍ଛା ସେ ମ୍ୟୁନିସିପାଲିଟି ଅର୍ଥ ଚପରାସି ଜଗଉଥିଲେ ତା ନାଇଁ କେ ଆଚ୍ଛା ତାହେଲେ ଆପଣ ଆଉ ଗୋଟେ କଥା କହୁନ୍ ସମ୍ବଲପୁରର ସେତେବେଳେ ଇଏ ରାସ୍ତା ବାଲିବନ୍ଧା ରାସ୍ତାଟା ଏ ବାଲିବନ୍ଧା ରାସ୍ତା ଲୋକମାନେ ଜାନାଣା କରୁଥିଲେ ସେତେବେଳେ ରାତି ହେଲେ ନାଇଁ ଯାଉଥିଲେ ରାତି ହେଲେ ନାଇଁ ଯାଉଥିଲେ କି ସନ୍ଧ୍ୟା ହେଲେ ନାଇଁ ଯାଉଥିଲେ ସନ୍ଧ୍ୟା ହେଇଗଲେ ବଡ଼ ବଜାର ଆଡ଼େ ନାଇଁ ଯାଉଥିଲେ କାଲେ ନାଇଁ ଯାଉଥିଲେ କାଲେ ନାଇଁ ଯାଉଥିଲେ ଧରିକରି ଧ୍ୟାନ ମାନେ ଏକଦମ ଘର ଦ୍ୱାର କିଛି ନାଇଁ ଥାଏ ଶୁନଶାନ ଶିବ ମନ୍ଦିର ଲୋକ ଶିବ ମନ୍ଦିର ନାଇଁ ଡର ନା କାହାକେ ଡୁବିଲେ କାଲି ନାଇଁ ଯାଉଥିଲେ ସେ ରାସ୍ତାରେ ସନ୍ଧ୍ୟା ହେଇଗଲେ ସନ୍ଧ୍ୟା ହେଲେ ନାଇଁ ଯାଉଥିଲେ କି ଦିନ ବେଳେ ବି ନାଇଁ ଯାଉଥିଲେ ଦିନ ବେଳେ ଯାଉଥିଲେ ଆଚ୍ଛା ରାତି ହେଲେ କି ନାଇଁ ଲୋକ ଯିବାକେ ବାଟେ ଡର ଆଚ୍ଛା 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 ଆଜିକାଲି ଆଉ ଗୋଟେ ଜିନିଷ ଦେଖୁନ୍ ଆପଣ ଯେନ୍ତା ସମ୍ବଲପୁର କି ଆପଣ ସାରା ପୃଥିବୀର କଥା ତ ଆମେ ନାଇଁ କହୁ ସମ୍ବଲପୁର ଯେହେତୁ ସମ୍ବଲପୁର କଥା କହମା ଆଜି ଦେଖୁଛନ୍ ବର୍ଷା କେନ୍ତା ଆମର ଇନେ ଯେନ୍ତା ହେଉଛେ ବର୍ଷା ମାନେ ଗୋଟେ ଖଣ୍ଡ ବର୍ଷା ମାନେ ହେଉଛି ଇନେ ବର୍ଷା ହେଉଛେ ସେନେ ବର୍ଷା ନାଇଁ ହେବା ତ ଆଗ ଯେନ୍ ବର୍ଷା ହେଉଥିଲା କେନ୍ତା ବର୍ଷା ହେଉଥିଲା ଏନ୍ତା ଟାଇପ୍ର ବର୍ଷା ହେଉଥିଲା କି ବର୍ଷା ଟିକେ ଅଲଗା ଟାଇପ୍ର ହେଉଥିଲା କାରଣ କେନ୍ତା ଟାଇପ୍ର ବର୍ଷା ହେଉଥିଲା ନାଇଁ ନାଇଁ ବର୍ଷା ଆଗ ଭୀଷଣ ଆଚ୍ଛା ଗଛପତ୍ର ବି ଭୀଷଣ ତାହେଲେ ଥରେ ଆରମ୍ଭ ହେଲେ କେତେ ଦିନ ଦେଖୁଛି ବର୍ଷା ତାପରେ ବହୁତ ହଉଥିଲା ତାପରେ ଦଶହରା ଆସିଲେ ଦଶହରା ଗୋଟେ ପଖ ତକ ତାର ମାନେ ଅନ୍ଧାର ପଖ ତକ ବର୍ଷା ହୁଏ ଉଜ୍ଜଳ ପଖ ଏତିକି ଟିକେ କମିଯାଏ ଯେମିତି ବି ପଖଟା ଆଚ୍ଛା ଆଉ ଗୋଟେ କଥା କହୁନ୍ ସେ ସମୟରେ କି ସ୍କୁଲ କଲେଜ ତ ନାଇଁ ଥାଇ ନାଇଁ ନାଇଁ କେଁ ତ ଛୁଆମାନେ ପାଠ ପଢ଼ବାର୍ ଲାଗି କେନ୍କେ ଯାଉଥିଲେ ତାହେଲେ କଲେଜ ପାଠ ପଢ଼ବାର୍ ଲାଗି କେନ୍କେ ଯାଉଥିଲେ କି ସ୍କୁଲ ପଢ଼ବାର୍ ଲାଗି ପଟନାୟକ ପଢ଼ାତି ତ ସ୍କୁଲ ଥିଲା ଆଚ୍ଛା ଆଉ କେନ୍ ସ୍କୁଲ ଥିଲା ପାଖେ ପଟନାୟକ ପଢ଼ା ସ୍କୁଲ ତାପରେ କାମ ଶୁଣିଛି ହେଇ ଯେନ୍ ଆମର ମହାନ୍ତି ପଡ଼ା ପାଖେ ଗୋଟେ ସ୍କୁଲ ଚନ୍ଦ୍ରଶେଖର ବେହେରା ଚନ୍ଦ୍ରଶେଖର ବେହେରା ବାଳିକା ବିଦ୍ୟାଳୟ ହେ ତାର ଗୋଟେ ନିଜର ସ୍କୁଲ ଆଚ୍ଛା କାହିଁକି ଏ ବହିଟା କି ଆଚ୍ଛା ତ ଆପଣ ଆଉ ଗୋଟେ କହୁନ୍ ସେ ସମୟରେ ଆଜି ଯେନ୍ତା ଆମେ ଖାନା ପିନା ଖାଉଛୁଁ ସବୁ ଜିନିଷରେ ଦେଖୁନ୍ ଖାଦ୍ୟ ଆମେ ଖାଇଲେ ବି ଟେଷ୍ଟ ନାଇଁ ଲାଗବା ସ୍ୱାଦ ନାଇଁ ଆଗର ଯେନ୍ ଖାନା ଆମେ ଥିଲା କେନ୍ତା ଦର ଥିଲା ଆମେ ଚାଉଳ ଗୋଟେ କେଜି ଯଦି କି ଆଣବାକେ ଚାହିଁବା ବୋଲେ କେତେ ଟଙ୍କା ପଡ଼ୁଥିଲା କେତେ ଦେବାକେ ପଡ଼ୁଥିଲା ଆପଣ ବି ତ ମାର୍କେଟକେ ଯାଇଥିବେ ମୋର ଜାଣିଛି ତ ଟଙ୍କାଟେ ଥିଲା ଆପଣ ମାର୍କେଟକେ ଯାଇଥିଲେ ଘିନି କେବେ ଆଚ୍ଛା କାଣା କାଣା ଆପଣ ମାର୍କେଟରୁ ଘିନିଥିଲେ ଚାଉଳ ଟଙ୍କାଟେ ଲେଖା ନାଇଁ ନାଇଁ ଆପଣ ଯେନ୍ ମାର୍କେଟକେ ଯାଇଥିଲେ କେନ୍ ମାର୍କେଟକେ ଆପଣ ଯାଇଥିଲେ ଯେ ଆପଣ ମାଛ କିଣିଥିଲେ ଆଚ୍ଛା ହଁ ବୋଲେ କେତେ ଟଙ୍କାରେ ମାଛ ଆପଣ କିଣିଥିଲେ ମାଛ ହେଟା ତ ମୋର ସୁର ନାହିଁ ଆଚ୍ଛା ଚାଉଳ କିଣିଲେ କିଛି ମନେ ଅଛି ଯେନ୍ତା ଆପଣ କାଟି ଲେଖା ଚାଉଳ କେଜି ହେଲା କେଜି ଟଙ୍କାଟେ ଥିଲା ଏହାର ତ ସରକାର ଟଙ୍କାରେ କେଜି ଦେଉଛନ୍ ଆଉ ଡାଲି କିନି ସରକାର ସିନା ଦେଉଛନ୍ କିନ୍ତୁ ସେତେବେଳେ ଟଙ୍କାଟେ ମାର୍କେଟରେ ଏକା ଥିଲା ମିଳୁଥିଲା ଟଙ୍କାଟେ ଟଙ୍କାଟେ ଆପଣ ଚାଉଳ କିଣିବାଟା ଆପଣଙ୍କର ମନେ ଆଉ ଡାଲି ଆଠଣା ଚାଉଳ ଟଙ୍କାଟେ କେଜି ଥିଲା ଡାଲି ଆଠଣା କେଜି ଥିଲା ଚାଉଳ ଟଙ୍କାଟେ କେଜି ଥିଲା କି କମ୍ ଥିଲା ଡାଲି ଆଠଣା ଥିଲା ପଚାଶ ପଇସା ଥିଲା କେଜି ଡାଲି ରେଟ୍ କମ୍ ଥିଲା ଚାଉଳ ନୁହଁ ଆଠଣା ଡାଲି କେଜି ଆଚ୍ଛା ଆଉ ଭଲ ଘିଅ କୋଡ଼ିଏ ପଚିଶ ଟଙ୍କା ଭିତରେ ମିଳି ଆଚ୍ଛା ଆଉ ସେ ଆର ତେଲ ତୁଲା ଡାଲଡା ଘିଅ ଗୁଆ ଆଚ୍ଛା ସେଟା ଆହୁରି ଶସ୍ତା ଥିଲା ବୋଲେ ଆପଣ ଏଇଟା କହୁଛନ୍ତି ଚାଉଳ ଟଙ୍କାଟେ କେଜି ଥିଲା କିନ୍ତୁ ଡାଲି ଯେନ୍ ଡାଲି ଆମେ ଖାଉଛୁ ସେଟା ପଚାଶ ପଇସା ଆଠଣା ଥିଲା ତାମାନେ ନାଇଁ କେ ଆଚ୍ଛା ବୋଲେ ଆଉ ସେ ସମୟରେ ଲୋକଙ୍କର ମନୋରଞ୍ଜନ କରିବା ଲାଗି
ତାହେଲେ ଲୋକମାନେ କେନ୍କି ଯାଉଥିଲେ? ସିନେମା ହଲ୍ ଫଲ୍ କିଛି ଥିଲା? କେନ୍ତା ସିନେମା ହଲ୍ ଥିଲା? ସିନେମା ହଲ୍ ଥିଲା ଯେ ସେ ସିନେମା ଗୁଙ୍ଗା ମାନେ କଥା ନାଇଁ କହୁଥିଲା, ଡିପ୍ ଡମ୍ଡା ନାଚ, ତାହେଲେ ବିନା ଭାଷାରେ ବିନା ଶବ୍ଦରେ ସିନେମା ହଉଥିଲା। କେନ୍ ଜାଗାରେ ହଉଥିଲା ସେ ସିନେମା ହଲ୍ଟା ବସୁଥିଲା? ହଁ, ପୁରା ବିଲ୍ଡିଂ ବନିଥିଲା ମାନେ ଝୁପଡ଼ି ବାଗି କମ ଓ ଝୁପଡ଼ି ବାଗି ଥିଲା, ଟେଣ୍ଟ ମାନେ ବସିଥିଲା, ତା ମାନେ ସେ ଛୋଟିଆ ଛୋଟିଆ ଟେଣ୍ଟ ମାନେ ବସି ଆଉ ଲୋକମାନେ ସେ ବୋତଲେ ବସିକି ସିନେମା ଦେଖନ୍, ପର୍ଦା ଲଗାଇଥିଲେ। ଆଉ ତାପରେ ବର୍ଷକ ଘାଏ ସେଟା ଆସି କାଣ କି ଇଟା ନାଟକ ନାଇଁ କେ ତାନେ ଅପେରା କହୁଛନ୍, ଅପେରା ଯେ ନାଇଁ ସିନେମା ଯେନ୍ ଆପଣ କେବେ ଦେଖି ଯାଇଛନ୍? ହେନ୍ତା ଯେନ୍ ପର୍ଦାତେ ହଉଥିଲା କଥାବାର୍ତ୍ତା କିଛି ନାହିଁ। କେତେ ପଇସା ଦଉଥିଲେ ସେତେବେଳେ ସିନେମା ଦେଖବାର ଲାଗି? ସେତିକି ବେଲେ ପଇସା ନେଇ ନଉଥିଲେ, ଯେତେବେଳେ କଥାବାର୍ତ୍ତା ଲାଗିଲେ ସେତିକି ବେଲେ ଦଶ ପଇସା। ଆଚ୍ଛା, ବୋଲେ ଯେତେବେଳେ କଥାବାର୍ତ୍ତା ଲାଗି ବସିଲେ ସିନେମାରୁ ତାହେଲେ ଦଶ ପଇସା ଲେଖା ନଉଥିଲେ ନାଇଁ କେ? ଆଚ୍ଛା, ଆଉ ଗୋଟେ କଥା କହୁଁ, ସେତେବେଳେ ଆମର ଇନେ ରାଜନୀତି କ୍ଷେତ୍ରରେ ସମ୍ବଲପୁର ରାଜନୀତିରେ ତ ରାଜନୀତି ବୋଲେ ହେଲେ ଆମର MLA ଯେନ୍ତା ଆପଣ କହିଲେ ଇହାଦେ ଯେ ଆମର ସରେନ୍ଦ୍ର ନାୟକ କଥା ହେଲା କହିଲେ, ବୋଲେ ଆମର ହେନେ ସେତେବେଳେ କିଏ କିଏ ଥିଲେ ରାଜନେତା, କିଏ କିଏ ଥିଲେ ଜାଣିଛନ୍? କାହାର ଏନ୍ତା କିଛି କିଏ ଥିଲା କ'ଣ ନାଇଁ ଜାଣି। ଆଚ୍ଛା, ଚନ୍ଦ୍ରଶେଖର ବେହେରା ସ୍କୁଲ ଯେନ୍ ଅଛେ ହେ ପାଖେ ଆପଣଙ୍କର ପେନ୍ସନ୍ ପଢ଼ା ବି ଚନ୍ଦ୍ରଶେଖର ବେହେରା ସ୍କୁଲ ଯେନ୍ ଅଛେ ତାର ବରଟା ଓକିଲ ଥିଲା। ହଁ, ଚନ୍ଦ୍ରଶେଖର ବେହେରା ନିଜେ ଓକିଲ ଥିଲେ। ଚନ୍ଦ୍ରଶେଖର ବେହେରା ନିଜେ ଓକିଲ ଥିଲେ। ହଁ, ବେଲେ ସେ ବେହେରା ଯେନ୍ ଥିଲେ ହେ ବେହେରା ଏକଦମ ନାମୀ ଓକିଲଟେ ଥିଲେ, ଚନ୍ଦ୍ରଶେଖର ବେହେରା। ଆଚ୍ଛା, ସେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ପ୍ରତିଷ୍ଠାତା ସଦସ୍ୟ ବି। ହଁ, ତ ଆପଣ ଆଉ ଗୋଟେ କଥା କହୁନ୍, ଯେ ସମ୍ବଲପୁର ତ ଚନ୍ଦ୍ରଶେଖରଙ୍କ ନାଁରେ ସେଇଟା ହେଇଛି, ଚନ୍ଦ୍ରଶେଖର ଯିଏ ନିଜେ ତାଙ୍କର ଓକିଲ ତାଙ୍କ ନାଁରେ ହେଇଛି, ତାଙ୍କ ସ୍ତ୍ରୀଙ୍କ ନାଁରେ ନାହିଁ, ତାଙ୍କର ନାହିଁ ଚନ୍ଦ୍ରଶେଖର ବେହେରା ହେନା, ତ ତାଙ୍କ ନାଁରେ ହେଇଛି। ସେ ଛାଡ଼ୁନ୍, ସେ କଥା ଆପଣ କହୁନ୍, ସେତେବେଳେ ସମ୍ବଲପୁର ରାସ୍ତାଘାଟ କେନ୍ତା ଥିଲା? ତାଙ୍କ ରାସ୍ତାଘାଟ ଏନ୍ତା ଥିଲା? ରାସ୍ତାଘାଟ ଏହା ଯେନ୍ ଦେଖୁଛନ୍ କି ମାଟି ରାସ୍ତା ଥିଲା? ପହିଲା ତ ମାଟି ରାସ୍ତା ଥିଲା, ଗେଟି ପଡ଼ିଥିଲା। ଆଚ୍ଛା, ଗେଟି ପହିଲା ତ ମୁଇଁ ଯେତେବେଳେ ଜାଣିଛେ ମୁରୁମ୍ ପଡ଼ିଥିଲା, ମୁରୁମ୍ ରାସ୍ତା ସବୁ ଚାଲନ ଆପଣମାନେ। ଆଚ୍ଛା ଆଚ୍ଛା, ଆଜି ଯେନ୍ତା ଗାଡ଼ି ଘାଡ଼ି ଅଛେ ହେତ୍କି ଗାଡ଼ି ଘାଡ଼ି ହେଟା ଥିଲା କି କେନ୍ତା ଲୋକ ଜାନ ଯାନବାହନ କେନ୍ତା କରୁଥିଲେ? କେନ୍ତା ଲୋକଙ୍କ ଯିବା ଆସିବା ହଉଥିଲା? ସାଇକେଲ ସାଇକେଲ ଆଉ କାଣା ଥିଲା? ସାଇକେଲ ଚଲାନ୍ ଆଉ ଅତି ପଇସା ବାଲା ହେଲେ ଗାଡ଼ି ଘୋଡ଼ା ରଖିଥିବେ। ଆଚ୍ଛା, ଜାନା ଆନା କର ଆଉ ହେତ୍କି ତାର ମାନେ ଗାଡ଼ି ଇହାତି ଯେନ୍ତା ଚୋରି ବୁଲିଲା ଆଗ ନେଇ। ଆଉ ତାପରେ ସବୁଆଡ଼େ ନାଲଟିନ ଗଡ଼ା ଥିଲା, ସନ୍ଧ୍ୟା ସମୟରେ ଏନ୍ତା ଷ୍ଟ୍ରିଟ୍ ଲାଇଟ୍ ଏନ୍ତା ଆମ ଜଳୁଛେ ଇହାଦେ ଏନ୍ତା ଘରେ ଘରେ ଲାଇଟ୍ ଅଛେ ଏନ୍ତା, ହେ ସମୟରେ ଲାଇଟ୍ ଥିଲା କେ? ନାଇଁ, ଆପଣ ଯେତେବେଳେ ଯେତେବେଳେ ଆପଣ କହିଲେ ଯେ ଭାରତ ସ୍ୱାଧୀନ ହେଲା, ଭାରତ ସ୍ୱାଧୀନ ହେଲା ପରେ ମହାତ୍ମା ଗାନ୍ଧୀକି ବୁଲାଲେ, ସେ ସମୟରେ ଏନ୍ତା ବିଜୁଳି ବତି ଥିଲା ଘରମାନଙ୍କେ? ନାଇଁ, ତ ଆପଣମାନେ ଘରେ ଲାଲଟିନ୍ ଜଲଉଥିଲେ, ତ ସମସ୍ତେ ଏନ୍ତା ଲାଲଟିନ୍ ଜଲଉଥିଲେ ନାଇଁ? ତ ଆମର ଇ ଯେନ୍ ପଟ୍ଟନାୟକ ପଡ଼ା ଗେଟି ରୋଡ଼ ଗୋଲବଜାର ରାସ୍ତା ଯେନ୍ ଅଛି ଇନେ କେମିତି କିରି ଲାଇଟ୍ ବ୍ୟବସ୍ଥା ହେଇଥିଲା? ଲୋକ କେମିତି କିରି ରାସ୍ତାରେ ଜାନା ଆନା କରୁଥିଲେ? ଆଚ୍ଛା, ଲାଲଟିନ୍ ଗୋଡ଼ାର ଲାଲଟିନ୍ ମେ ଲାଗିଥିଲା? କେନ୍ ଜାଗା ମାନକେ ଲାଲଟିନ୍ ମେ ଲାଗିଥିଲା ଆପଣ ଦେଖିଛନ୍? ଆମର ଯେନ୍ ହନୁମାନ ଅଛନ୍ ହେନେ ଗୋଟେ ଲାଗିଥିଲା, ଆଉ ଗୋଟେ ଲାଲଟିନ୍ କେନ୍ ଛକାଇ ଲାଗୁଥିଲା ଗୋଟେ ଯେନ୍ ଆମର ସେ ଆର ଆଡ଼କେ ହସ୍ପିଟାଲ ଯିବାର ରୋଡ଼ ଯେନ୍ ଅଛି। ଆଚ୍ଛା, ହେନେ ଗୋଟେ ଲାଗିଥିଲା? ଓ, ସେ ଯେନ୍ ଆମର ରସଲିଆ ମାରୁଡ଼ି ଆଡ଼େ ରସ୍ତଲେ ଆମର ବାଡ଼ି ତ କାହୁ ଦୂର ହେଇଗଲା। ଆଚ୍ଛା, ବୋଲେ କେନ ହେନେ ଗୋଟେ ଲାଗିଥିଲା, ହେ ଯେନ୍ ଆମେ ଘୁଷିଆ ପଡ଼ା ହେଇକରି ଯାଇସୁଁ କି ନାଇଁ ପୁଲ ପାର ହେଇକରି। ଆଚ୍ଛା, ହଁ ହଁ, ତାମାନେ ହେନେ ଗୋଟେ ଥିଲା, ସେନୁ ଲାଗିଛି ତାମାନେ ହେନେ ଗୋଟେ ଥିଲା, ହେ ଗଲିର ବାଟେ ଇ ଗଲିର ବାଟେ ଗୋଟେ ଥିଲା। ସେ ଲାଣ୍ଡରେ କିଏ ଭରୁଥିଲା, କେନ୍ତା ସେ ଜଳୁଥିଲା ସେଟା ସବୁ? ସେଟା ସକାଳୁ ଗୋଟେ ଘଷିଆଟେ ଆସେ ବନ୍ଦ କରେ, ସକାଳୁ ଗୋଟେ ଲୋକଟେ ଆସେ ବନ୍ଦ କରେ, ଆଉ ରାତିଥି ଗୋଟେ ଲୋକଟେ ଆସେ 4-5 ବଜେ ଯେ ସେ ନାଲଟିନ୍କେ କିରାସିନ ଭରିକରି ଜାଲି କରି ଯାଏ। ଆଚ୍ଛା ଆଚ୍ଛା, ବୋଲେ ସେ ସମୟରେ ତାହେଲେ ବିଜୁଳି ବ୍ୟବସ୍ଥା ନାଇଁଥାଇ ଆଉ ଏନ୍ତା ଆକାରରେ ଲୋକଙ୍କ ତାହେଲେ ଇଏ ହଉଥିଲା ନାଇଁ କେ? ଆଉ ଲୋକମାନେ କି ନାଇଁ ଏତେ ଖରାପ ନେଇଥାଇ, ଭଲ ଲୋକମାନେ ଥିଲେ। ଆଚ୍ଛା, ଆପଣଙ୍କର ଯେତେବେଳେ ମ୍ୟାରେଜ୍ ହେଲା, ଆପଣ ଯେତେବେଳେ ମ୍ୟାରେଜ୍ ହେଲେ, ତ ଆପଣଙ୍କର ମ୍ୟାରେଜ୍ ଟାଇମ୍ରେ କ'ଣ ଏନ୍ତା ଲୋକ ଯେନ୍ତା ଆଜି ଯେନ୍ତା ବଜା ଗଜା ହେନ୍ ତେନ୍ କରିକିରି ଗାଡ଼ି ଫାଡ଼ି ପଚାସ ଏନ୍ତା କରି ମଦ ପାଣି ପିଇକିରି ଏନ୍ତା ଆସୁଛନ୍ ବରଯାତ୍ରୀ, ଆପଣଙ୍କର ମ୍ୟାରେଜ୍ ବୋଲେ ହେନ୍ତା କିଛି ହେଇଥିଲା? ଆପଣଙ୍କର ମ୍ୟାରେଜ୍ କେନ୍ତା କରି ହେଲା? ମ୍ୟାରେଜ୍ଟା ଇନେ ନାଇଁ,
ତ ଆପଣଙ୍କର ଯେନ୍ ବରଯାତ୍ରୀ ହେଇଥିଲେ କେମିତି ଯାଇଥିଲେ ସେମାନେ ସେମାନେ ପଇଦଲ ହେଇଥିଲେ ଚାଲି ଚାଲି କରି ନାଇଁ ନାଇଁ ତାଙ୍କର ସେମାନେ ଚାଲି ଚାଲି କରି ବରଯାତ୍ରୀଟା ଆଇଲେ ତାହେଲେ ବଡ଼ମଠ ପଡ଼ାକେ ଏଇଟା କହୁଛନ୍ତି ତ ଆଚ୍ଛା ଆପଣ କହୁନ୍ ଆପଣଙ୍କର ଜୀବନ ତାହେଲେ ଗୋଟେ ତାହେଲେ ଜୀବନରେ ଆମେ ଯେନ୍ ଜୀବନଟି ଜିଉଁଛୁ ଆପଣ ଆପଣଙ୍କର ଜୀବନରେ ସନ୍ତୁଷ୍ଟ ଆନ୍ ଆଚ୍ଛା ଆପଣ ଭାବୁଛନ୍ ଯେ ଆଜିର ଦୁନିଆରେ ଯେନ୍ ମାନେ ଜୀବନ ତାମାନେ ଆମେ ଜିଉଁଛୁ ଯେନ୍ ନୂଆ ଯେନ୍ ଆମର ପ୍ରତିଭା କି ନୂଆ ଯେନ୍ ଜେନେରେସନ୍ ବାହାରିଛନ୍ ସେମାନେ ରାଇଟ୍ ୱେରେ ଜୀବନଟାକେ ଲିଡ୍ କରୁଛନ୍ ଆଚ୍ଛା ଆପଣ ଆଉ ଗୋଟେ କଥା କହୁନ୍ ଆଜି ସମାଜରେ ଆପଣ ଭାବୁଛନ୍ ଯେ ଆମେ ରାଇଟ୍ ଦିଶାରେ ଆଗେ ବଢ଼ୁଛୁ ସମାଜଟା ଆଘର କାଲେ ଆଘର ଜମାନା ଥି ଆମ୍ଭର ଜମାନା ଥି ଲୋକଙ୍କୁ ଲଜ୍ଜା ଡର ଭୟ ଏସବୁ ଥିଲା କାହିଁକି ଲାଗି ଗୁରୁଜନ ମାନଙ୍କୁ ଦେଖିଲେ ଆଜି କିନ୍ତୁ ସେଟା ନାଇଁ ନ ଆଚ୍ଛା ଆପଣ କହିଲେ ଯେ ସେ ସମୟରେ ଲୋକମାନେ ଭଲ ଥିଲେ ତ ଆପଣ କହୁଛନ୍ତି ଆଜି ସମୟରେ ଲୋକ ଭଲ ଅଛନ୍ତି କି ନାହିଁ ନାଇଁ ସବୁ ଲୋକ ଖରାପ ଅଛନ୍ତି ବୋଲୁଛନ୍ ଆପଣ ନାଇଁ ଅଧା ଭଲ ଅଛନ୍ କିଛି ଲୋକ ଭଲ ହେ ସମୟରେ ବି ଭଲ ଥିଲେ ଇହାଦେ ବି ଭଲ ଅଛନ୍ ସେ ସମୟରେ ବି କିଛି ଲୋକ ଖରାପ ଥିଲେ ବେଶୀ ଲୋକ ଭଲ ଥିଲେ ବୋଲୁଛନ୍ ଆଜି ବେଶୀ ଲୋକ ଖରାପ ଅଛନ୍ ଏଇଟା ବୋଲୁଛନ୍ ଆପଣ କି ଆଜି ବେଶୀ ଲୋକ ଭଲ ଆଗ କି ସତ୍ୟ ଧର୍ମକେ ମାନୁଛନ୍ ଇହାଦେ ନାଇଁ ମାନବାର ବୋଲୁଛନ୍ ଆଚ୍ଛା ଆଚ୍ଛା ଆପଣ ଆଉ ଗୋଟେ କହୁନ୍ ଆଗ ଆମର ଯେନ୍ ବେଶଭୂଷା ଥିଲା ପରମ୍ପରାଗତ ବେଶଭୂଷା ଆଉ ଆଜିର ବେଶଭୂଷାରେ କ'ଣ ଆପଣ ପ୍ରଭେଦ ଦେଖୁଛନ୍ ଆଘର ପରମ୍ପରା ଆଉ ଇହାଦେ ପରମ୍ପରା ବେଶଭୂଷା କଥା ଆମେ କହୁଛେ ବେଶଭୂଷା ବେଶଭୂଷା ଯେ କ'ଣ ପ୍ରଭେଦ ଦେଖୁଛୁ ମୂଳ ପ୍ରଭେଦଟା କ'ଣ ଦେଖୁଛୁ ଆସମାନ ଇହାଦେ ଟିକେ ଆମେ ନଗ୍ନତାରେ ବେଶୀ ଯାଉଛୁ କେ ଇହାଦେ କି ନାଇଁ ଇହାଦେ ଆଗ ବାର ତେର ବର୍ଷ ଏଗାର ବର୍ଷ ଝିଅମାନେ ଶାଢ଼ୀ ପିନ୍ଧୁଥିଲେ ହଁ ବୁଝିଲ କି ନାଇଁ ଆଉ ତାପରେ ଇହାଦେ ତାନେ ସେଟା ନାଇଁ ହେବାର ଇହାଦେ ତାନେ ଆପଣ କହୁଛନ୍ ଯେ ବେଶଭୂଷା ପୁରା ପରିବର୍ତ୍ତନ ହେଇଯାଇଛି ପରିବର୍ତ୍ତନ ହେଇଗଲା କ'ଣ ଲୋକମାନେ ଭଲ ପିନ୍ଧୁଛନ୍ ଟୁକେଲ ମାନେ କି ନାଇଁ ତାଙ୍କର ବେଶଭୂଷା ପରିବର୍ତ୍ତନ ଦେଖାଇ ତାହେଲେ ଅଙ୍ଗ ପ୍ରଦର୍ଶନ ବେଶୀ ହେଉଛି କହୁଛନ୍ ଆଚ୍ଛା ତାହେଲେ ଆପଣ ଆଉ ଗୋଟେ କଥା କହୁନ୍ ମୁଁ ଆପଣଙ୍କୁ ଶେଷ କଥା ପଚାରୁଛେ ଭଗବତ ବିଶ୍ୱାସୀ ସେ ସମୟରେ ବେଶୀ ଥିଲେ କି ଇହାଦେ ବେଶୀ ଅଛନ୍ ସେ ଭଗବତ ବିଶ୍ୱାସୀ ବୋଲୁଛନ୍ ଭଗବତ ବିଶ୍ୱାସୀ ବହୁତ ଥିଲେ ବେଲେ ଲୋକ ଛୋଟ ଛୋଟ କଥାକେ କି ନାଇଁ ବିଶ୍ୱାସ କରିକିରି ପଢ଼ୁଥିଲେ ଆଜିକାଲି ମହାଭାରତ ଗୀତା ଦେଖିଲେ ବି କି ନାଇଁ ଲୋକଙ୍କର ଆପଣଙ୍କର ଆପଣଙ୍କୁ ପ୍ରଶ୍ନ ମୁଁ ଏଇଟା ପଚାରିଲି ଯେ ଭଗବତ ବିଶ୍ୱାସୀ ସେ ସମୟରେ ବେଶୀ ଥିଲେ ବୋଲି ଲାଗୁଛି କି ଇହାଦେ ବେଶୀ ଅଛନ୍ତି ଲାଗୁଛି ଆପଣ ଇହାଦେ ବେଶୀ ନାହିଁ ସେ ସମୟ ଥିଲେ ଆଚ୍ଛା ଆଚ୍ଛା ଇହାଦେ କ'ଣ ଆପଣଙ୍କର କାରଣ ମୋର ଶେଷ ପ୍ରଶ୍ନ ମୁଁ ଏଇଟା ପଚାରୁଛେ ଆପଣଙ୍କର ଯେନ୍ ଜୀବନ ଆପଣ ଯେନ୍ କହିଲେ ଅଶୀ ବର୍ଷ ବୋଲି କହିଲେ ଗୋଟେ ବରିଷ୍ଠ ନାଗରିକ ଆପଣ ତ ଆପଣଙ୍କର ଜୀବନରେ ଯଦି 100 ମାର୍କା ଆପଣ ନିଜର ଜୀବନ ଯେନ୍ ଜିଇଲେ ଆଜି ପର୍ଯ୍ୟନ୍ତ ଯେନ୍ତା ଯେନ୍ ଆପଣଙ୍କ ଜୀବନ ଯେନ୍ଟା ବି ଆପଣ ଜିଇଁଛନ୍ ଯାହା ବି ଆପଣଙ୍କ ଜୀବନରେ ଘଟିଛେ ଆପଣ ନିଜକୁ ନିଜେ କେତେ ମାର୍କା ଦେବେ ନିଜକୁ ନିଜେ ଆପଣ କେତେ ମାର୍କା ଦେବେ 100ରୁ ନିଜକୁ ନିଜେ ହଁ ଯେନ୍ ଜୀବନଟା ଯେନ୍ ଜିଇଁଲେ କେତେ ମାର୍କା ଆପଣ ନିଜକୁ ନିଜେ ଦେବାକେ ଚାହିଁବେ 100ରୁ 100 ଦେବାକେ ଚାହୁଁଛନ୍ ଆପଣ ନିଜର ଜୀବନକେ ଆପଣ 100ରୁ 100 ଦେବାକେ ଚାହୁଁଛନ୍ ଦେଖୁନ୍ ଆପଣ ଆମକୁ ମହାନଦୀ ଟାଇମ୍ସ ମିଡ଼ିଆ ପ୍ରଦର୍ଶନରେ ଆସିକରି ଆପଣଙ୍କର ଅଭିଜ୍ଞତା ସେୟାର କଲେ ବହୁତ କିଛି ମୂଲ୍ୟବାନ ଜିନିଷ ବି ଆମକୁ କହିଲେ ସେ ସମୟର କଥାମାନେ କହିଲେ ଯେନ୍ଟା ଆମେ ଜାଣିପାରିଲୁ ଆମର ଦର୍ଶକମାନେ ଜାଣିପାରିଲେ ସେଥିଲାଗି ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସୁବିଧା ଜଣାଉଛୁ ଆପଣଙ୍କର ସୁସ୍ଥ ଶରୀର ଏବଂ ସୁସ୍ଥ ମନ ହୃଦୟର କାମନା କରିକି ରହୁଛୁ ଜୟ ହିନ୍ଦ